नमस्कार फ्रेंड, मो चैनल को पूर्ण तरह आपण मान को स्वागत करूँ जी। जदि आपण माने मो चैनल को सब्सक्राइब करने नंती तबे सब्सक्राइब करनी होंतु। मो चैनल को सब्सक्राइब पे सब्सक्राइब बटन को क्लिक करंतु। या परे बेल आइकन को प्रेस करंतु। बेल आइकन प्रेस करले आपण माने मोर नुवा नुवा वीडियो सब देखि परबे। आज हमें बनाइबा छेना मुर्गी। ए रेसिपी बनाइबा बहुत सहज आ बहुत कम समय रे बनि जाय। देखंतु छेना मुर्गी बनाया पाए मु एठारे 300 ग्राम रो पनीर नै छी। ଏହାକୁ ଏବେ ମୁଁ ସ୍କୋୟାର ସାଇଜ୍ର କାଟିଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିପରି କାଟିବେ। ଏହାର ସାଇଜ୍ ବେଶୀ ବଡ଼ କରିବେ ନାହିଁ କି ବେଶୀ ଛୋଟ କରିବେ ନାହିଁ। ଏହାର ସାଇଜ୍ଟା ଏହିପରି ରହିଲେ ବହୁତ ସୁନ୍ଦର ଦେଖାଯାଏ, ତେଣୁ ଏହିପରି କାଟିବେ। ପନିର କଟା ତ ସରିଯାଇଛି, ଏଥର ନେକ୍ସଟ ଷ୍ଟେପ୍ ଦେଖିବା। ମୁଁ ଏଠାରେ କଢ଼େଇଟିକୁ ପ୍ରଥମେ ଗରମ କରି ଗୋଟେ କପ୍ ଚିନି, ସେମ୍ କପ୍ରେ ଗୋଟେ କପ୍ ପାଣି ମଧ୍ୟ ଦେଇଦେଉଛି। ତାପରେ ଗ୍ୟାସ୍ଟିକୁ ହାଇରେ ରଖି ଏବେ ଆମେ ଗୋଳେଇ ଚାଲିବା। ଦେଖନ୍ତୁ ଏହିପରି ଆମେ 5-6 ମିନିଟ ହାଇ ଫ୍ଲେମ୍ରେ ରଖିକି ଗୋଳେଇ ଚାଲିଥିବା। 5-6 ମିନିଟ ତ ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଗରୁ କାଟିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଧୀରେ ଧୀରେ ପକେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପନିର ପିସ୍ ପକେଇ ସାରିଲା ପରେ ଧୀରେ ଧୀରେ ଗୋଳେଇବେ, ନଚେତ୍ ପନିର ପିସ୍ ଗୁଡ଼ିକ ଭାଙ୍ଗିଯିବ। ଏବେ ଏଥିରେ 1/2 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇ ଧୀରେ ଧୀରେ ଗୋଳେଇବା। ଗୋଳେଇ ସାରିଲା ପରେ ଏହାକୁ ଆମେ 20-25 ମିନିଟ ସିମ୍ ଆଞ୍ଚରେ ବସେଇଦେବା। ଏହାର କଲର୍ ବ୍ରାଉନ୍ କଲର୍ ହେଇଥିବା ଦରକାର। ଲାଇଟ୍ ବ୍ରାଉନ୍ ହେଲେ ଏହାର ମୁଡ଼କିର କଲର୍ଟା ବହୁତ ଭଲ ଲାଗେ। ଦେଖନ୍ତୁ ଦର୍ଶକ ବନ୍ଧୁ, 20-25 ମିନିଟ ତ ଏବେ ଆମର କମ୍ପ୍ଲିଟ୍ ହେଇଗଲାଣି। ମୁଡ଼କିର କଲର୍ ବି ଲାଇଟ୍ ବ୍ରାଉନ୍ ଆସିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରି ଅନ୍ୟ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଏବେ 5 ମିନିଟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ତ ଏବେ ହେଇସାରିଲାଣି, ମୁଁ ଏବେ ସର୍ଭିଂ ପ୍ଲେଟ୍କୁ ସବୁ ରଖିଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଛେନା ମୁଡ଼କି ଏବେ ବନିଯାଇଛି, କେତେ ୟମି ଦେଖାଯାଉଛି। ଘରେ ବନାଇ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।